ସକାଳୁ ଉଠିଲା ବେଳକୁ ମନଟା ମୋର ଭାରି ଦୁଃଖ। ଆଉ ଦୁଃଖର କାରଣଟା ଆପଣ ଲାଷ୍ଟକୁ ଦେଖିବେ। ସେଥିପାଇଁ କି ଆଉ କିଛି କାମ କରିବାକୁ ଇଚ୍ଛା ନଥିଲା। ଆଉ ଟିକେ ଭାତ, ତା ସହିତ ମାନେ ଡାଲମା ଆଉ କ'ଣ ଟିକେ କରିକି ଖାଇ ଦେଇକି ଦିନଟା ମାନେ କଟେଇ ଦେଲୁ। ତାପରେ ସେଠୁ କିଛି ସମୟ ବସିଥିଲି, ମାନେ ରୋଷେଇ କରୁଥିଲି। ତାପରେ ଭାବିଲି ଯେ ଘରଟା ଆମର ଏତେ ଶାନ୍ତ କେମିତି? ମାନେ ଅଶାନ୍ତ କରୁଥିବା ପିଲାଟା ଦେଖିଲା ବେଳକୁ ଆସି ଦେଖେ ତ ତାର ଗୋଟେ କାମରେ ଲାଗି ପଡ଼ିଛି। ଆଉ ପଚାରିଲା ବେଳକୁ କ'ଣ କରୁଛି ନା, ମୁଁ ଘୋଷ୍ଟ ତିଆରି କରୁଛି। ଆଉ ଦେଖନ୍ତୁ, ଏମିତିଆ ଘୋଷ୍ଟ ଆପଣ କେବେ ଦେଖିଛନ୍ତି ନା ନାହିଁ? ଆଉ ତାପରେ ସେଠୁ ମୁଁ ଚାଲିଲି। ତାପରେ ମୁଁ ଚାଲିଲି। ସେ ପୁଣି ବିନା ଚଷମାରେ ସେ ଘୋଷ୍ଟ ତିଆରି କରୁଛି। ତାପରେ ଚାଲିଲି, ଡାଲମାଟା ବଘାରି ଦେଲି ଆଉ ଟିକେ ଆଳୁକୁ ମାନେ ଖାଲି ଟିକେ ଜିରା ଛୁଙ୍କ ଦେଇକି ଖାଇ ଦେଇକି, ମାନେ ରୋଷେଇ କରିଦେଇକି, ତାପରେ ଦେଖିଲା ବେଳକୁ ବାହାରେ ବର୍ଷା ଆସିଲାଣି ପ୍ରବଳ। ସେଇଠୁ ଦୌଡ଼ିକି ପଳେଇଗଲି ଛାତ ଉପରକୁ, ମାନେ ଗ୍ୟାସ୍ଟାକୁ ବନ୍ଦ କରିଦେଇକି। ଆଉ ଛାତ ଉପରେ ପୁରା ମାନେ ବର୍ଷା ପୁରା ଉଠେଇକି ଆଉ ଅବସ୍ଥା ନଥିଲା, ଘଡ଼ଘଡ଼ି ବି ମାରିଲାଣି। ସେଇଠୁ ନିଜର ଲୁଗାପଟା ସବୁ ତୋଳିକି ଧରି ପଳେଇ ଆସିଲି। ପୁଣି ସେଇଠୁ ଖାଇବା ଟାଇମ୍ ହେଇଯାଇଥିଲା। ଭାତ, ତା ସହିତ ଗୋଟେ ବାଡ଼ିଆ ଡାଲମା ଆଉ ଆଳୁ ଚକଟା, ତାକୁ ଖାଇକି ଆରାମସେ ଆମେ ଶୋଇପଡ଼ିଲୁ। ଆଉ ଦୁଃଖର କାରଣଟା ହେଉଛି ଯେ 24 ଘଣ୍ଟା ହେଲାଣି ଆମର ନେଟ୍ ନାହିଁ ଏଠି କଟକରେ।